ବାତ୍ୟାର ରୂପ ନେଇ ସାରିଛି ଗଭୀର ଅବପାତ ବାତ୍ୟା ଦାନାର ଟିକନିକ୍ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ତେବେ ବାତ୍ୟାର ମୁକାବିଲା ପାଇଁ ବିଭିନ୍ନ ଜିଲ୍ଲାରେ ମଧ୍ୟ ପ୍ରସ୍ତୁତିକୁ ଜୋରଦାର କରାଗଲାଣି ରାଜ୍ୟ ସରକାର ମଧ୍ୟ ସତର୍କ ନଜର ରଖିଛନ୍ତି ଆଉ ତାର ଭିତରେ ପୁରୀରେ ମଧ୍ୟ ପର୍ଯ୍ୟଟକମାନେ ପୁରୀ ଛାଡ଼ୁଥିବାର ଚିତ୍ର ସାମ୍ନାକୁ ଆସିଥିଲା ପୁରୀରେ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ଯେଉଁମାନେ ହୋଟେଲ ବୁକିଂ କରିଥିଲେ ସେମାନେ ବୁକିଂ କ୍ୟାନସଲ୍ କରିଥିବା ମଧ୍ୟ ଦେଖିବାକୁ ମିଳିଛି କାରଣ ପୁରୀ ଛାଡ଼ିବା ଲାଗି ପ୍ରଶାସନିକ ସ୍ତରରେ ନିର୍ଦ୍ଦେଶ ଦିଆଯାଇଥିଲା ତେବେ ପୁରୀରେ କେମିତି ସ୍ଥିତି ରହୁଛି ସେଠି ପ୍ରସ୍ତୁତି କେମିତି ରହୁଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆପଣଙ୍କୁ ପୁରୀକୁ ନେଇଯାଉଛୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ପୁରୀରୁ ଆମ ସହିତ ଯୋଡ଼ି ହେଉଛନ୍ତି ସୀମାଞ୍ଚଳ କେତେ ପ୍ରସ୍ତୁତ ପୁରୀ ବାତ୍ୟାର ମୁକାବିଲା ପାଇଁ ଏବଂ ପ୍ରଶାସନିକ ସ୍ତରରେ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା ଯେ ପର୍ଯ୍ୟଟକ ପୁରୀ ଛାଡ଼ନ୍ତୁ ବୋଲି তো মুকেশ দেখুন সম্ভাব্য বাত্যা দান কুনেকি প্রশাসন পক্ষ কিভাবে মুকাবিলা কর সামনা করা সেই কি প্রস্তুতি বারম্বার বৈঠক বসু সমীক্ষা করা যার ভিতরে যেহেতু পুরী গোটে পর্যটন ক্ষেত্র রয়েছে এবং এটি পর্যটক যেভাবে ভাবে হইরণ ন হওয়া তা গুরুত্ব দিয়েছে এবং গতকাল ঠার মানে যে পর্যটক মানে যা চাইছেন সে যা হোটেলস মানুষ কুযাইছে এবং যে বুকিং রয়েছে এই দুই দিন বুকিং রয়েছে সে বুকিং বুকিংগুক ক্যানসেলপি কুয়া যাই এবং তার ভিতরে যে দেখা দেখুন আমি পুরী বেলাভূমি অছু মুকেশ বেলাভূমি চিত্র এখন কিছু ব্যবসায়ী অনেক সে প্রতিক্রিয়া নেওয়ার চেষ্টা করা কিনা যেহেতু পর্যটক মানে পুরী ছাড়ি চাল যাচ্ছেন এবং তার ভিতরে তো পর্যটক মানে পুরী ছাড়ি চাল যাচ্ছেন তার ভিতরে আপনার কমিটি কে ভয়ভ অবস্থায় অনেক আগে বাত্যাপিং তো বহু আমি আছু বাত্যা কথা শুনে কি লোক মানে সবুদেশ পড়ে যাচ্ছেন ବାତ୍ୟା ଭୟରେ ବେପାରପତ୍ର ବି ନାହିଁ ଲୋକମାନେ ସବୁ ଯିଏ ଯୁଆଡ଼େ ସବୁ ଯେ ଯାହା ଦେଶକୁ ଯିଏ ପଳେଇଲେ ଏଇଟା ଏମିତି ସବୁ ଆଉ ମୁକେଶ ବ୍ୟବସାୟୀଙ୍କର ମୋର ପ୍ରତିକ୍ରିୟା ନେଉଥିଲୁ ଏବଂ ବିଶେଷ ଭାବେ ବେଳାଭୂମିକି ଦେଖେଇବା ସମୁଦ୍ର କେତେ ଉଚ୍ଚ ଜୁଆର ରହିଛି କାହିଁକିନା ଇଏ ସମ୍ପୂର୍ଣ୍ଣ ଭାବେ ସମୁଦ୍ରର ସ୍ଥିତି ଦେଖୁଛନ୍ତି ଏବଂ ସମସ୍ତେ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି ଯେଉଁ ଉଠା ବ୍ୟବସାୟୀମାନେ ସେମାନଙ୍କ ଗୁଡ଼ିକ ଯେଉଁ ଉଠା ବ୍ୟବସାୟର ଯେଉଁ ଦୋକାନ ଗୁଡ଼ିକ ରହିଛି ସେମାନେ ମଧ୍ୟ ରାସ୍ତା ଉପରକୁ ଆଣିଛନ୍ତି କାହିଁକିନା ଯେହେତୁ ବେଳାଭୂମିରେ ରହିଲେ ତ ସମୁଦ୍ର ଜୁଆରରେ କ୍ଷତି ହେବ ଏବଂ ତାହା ସେହିସବୁ ଦୃଷ୍ଟିରୁ ଦୋକାନ ଗୁଡ଼ିକ ଉପରକୁ ଆଣିଛନ୍ତି କାହିଁକିନା ଯେହେତୁ ପ୍ରଶାସନ ପକ୍ଷରୁ ମଧ୍ୟ ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଥିଲା ଯେଉଁ ବ୍ୟବସାୟୀ ବନ୍ଧୁମାନେ ଅଛନ୍ତି ସେମାନେ ମଧ୍ୟ ଉପରକୁ ଆସିବା ପାଇଁ ଏବଂ କିଛି ଫଟୋଗ୍ରାଫର ଅଛନ୍ତି କାହିଁକିନା ଯେଉଁମାନେ ବେଳାଭୂମି ସହିତ ଏବଂ ଇଏ ଯେଉଁ ବାତ୍ୟା ସହିତ ସବୁବେଳେ ପ୍ରାୟତଃ ସାମ୍ନା କରିଥାନ୍ତି ଆଉ ସେମାନେ କ'ଣ କିଭଳି ଭାବରେ ଦେଖୁଛନ୍ତି କାହିଁକିନା ଗତ ଗତକାଲି ଅପେକ୍ଷା ଆଜି ମଧ୍ୟ ଜୁଆର ଉଚ୍ଚ ରହିଛି ଏବଂ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି ସମ୍ଭାବ୍ୟ ବାତ୍ୟାକୁ ନେଇକି ଆପଣମାନେ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ଉଠା ବ୍ୟବସାୟୀମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ କେମିତି ପୁରା ଆଜ୍ଞା ପୁରାଣ ସବୁ ଟୁରିଷ୍ଟ ଗୁଡ଼ାକ ସମୁଦ୍ର ପଳାଉଛନ୍ତି ଆଜ୍ଞା ଆଉ କ'ଣ କରିବା କେମିତି ଚଳିବା ଆଉ କିଛି ଦେଖୁଛ ସମୁଦ୍ରଟା ପୁରା ଖରାପ ହେଇଗଲା କାଲିଠୁ ଆଜି ବହୁତ ଖରାପ ହେଇଯାଇଛି ଆଜ୍ଞା

टूरिस्ट मैंने भी पर्यटक अच्छे से प्रतिक्रिया ने चेस्ट कर कुछ तो आप लोग कहाँ से हम लोग बेंगल से तो साइक्लोन ले के लेकर कितना है साइक्लोन ले के लेके क्या बोले तो जो जो आभास मिल रहा है ये साइक्लोन आने वाला है इसलिए तो प्रभाव पड़ रहा है सब लोग छोड़ के जा रहा है हम लोग हम लोग भी जो चले जाएंगे होटल वाला बोल दिए चले जाइए यहाँ ଅଶାନ୍ତ ହଉଥିବାର କଥା ମଧ୍ୟ କହୁଛନ୍ତି ସ୍ଥାନୀୟ ଲୋକେ ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ ପୁରୀରୁ ଆମ ପ୍ରତିନିଧି ଯୋଡ଼ି ହେଉଥିଲେ ଏବଂ ପୁରୀରେ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଉଛି ଯେଉଁଭଳି ସୂଚନା ମଧ୍ୟ ଆମ ପ୍ରତିନିଧି ସୀମାଞ୍ଚଳ ଦେଉଥିଲେ